ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଜୁନ୍ 10 ତାରିଖରେ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ସୂର୍ଯ୍ୟପରାଗଟା, ଯେଉଁଟା ଆମ ଦେଶରେ ବହୁତ ଲୋକ ମାନିଥାନ୍ତି। ସୂର୍ଯ୍ୟପରାଗକୁ ବହୁତ ପ୍ରକାର ବାରଣ ମଧ୍ୟ କରାଯାଇଥାଏ, କାହିଁକି ନା ବିଶ୍ୱାସ କରାଯାଏ ଯେ ଆଂଶିକ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ମଧ୍ୟରେ ମନୁଷ୍ୟ ଉପରେ ପ୍ରଭାବ ପକାଇଥାଏ। ଜୁନ୍ 10 ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟାରେ ଏହା ପଡ଼ୁଛି। ଏହି ଦିନ ମଧ୍ୟ ଶନି ଜୟନ୍ତୀ। ଏହି ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦେଖାଯିବ। ଏହା ବ୍ୟତୀତ କାନାଡ଼ା, ରଷିଆ, ଗ୍ରୀନଲାଣ୍ଡ, ୟୁରୋପ, ଏସିଆ, ଉତ୍ତର ଆମେରିକାରେ ମଧ୍ୟ ସୂର୍ଯ୍ୟପରାଗ ଦେଖାଦେବ। ଭାରତରେ ସୂର୍ଯ୍ୟପରାଗ ଜୁନ୍ 10 ତାରିଖ ଦିନ 1:42 ସନ୍ଧ୍ୟା 6:41 ଯାଏ ରହିବ, ହେଲେ ଭାରତର ଆଂଶିକ ସୂର୍ଯ୍ୟପରାଗ ହେବ। ଯେଉଁ ଚଳିତ ବର୍ଷର ଯେଉଁ ପ୍ରଥମ ସୂର୍ଯ୍ୟପରାଗ ଜୁନ୍ ମାସରେ ହେବାକୁ ଯାଉଛି, ଆକ୍ଚୁଆଲି ଯେଉଁଟା ଆମେ କହିଛି ଯେ କେଉଁ ରାଶି ସତର୍କ ରହିବା କଥା, କାରଣ ଜ୍ୟୋତିଷଙ୍କ ମତରେ ବୃଷ ରାଶି ଚଳନ ହେବାକୁ ଯାଉଛି, ତେଣୁ ବୃଷ ରାଶି ସତର୍କ ହେବା ଦରକାର ବୋଲି ଯାହା ବିଶେଷଜ୍ଞ କହିଛନ୍ତି, ଯାହା ଯେଉଁ ଜ୍ୟୋତିଷ ବିଜ୍ଞାନ ଯାହା କହିଛି, କାରଣ ଏହା ଏହି ସୂର୍ଯ୍ୟପରାଗ ବୃଷ ରାଶିରେ ଚଳନ ହେବାକୁ ଥିଲାବେଳେ ଏହାର ପ୍ରଭାବ ମେଷଠାରୁ ଆରମ୍ଭ କରି ମୀନ ରାଶି ଉପରେ ପଡ଼ିବ। ନିଶ୍ଚିତ ଭାବରେ ମୁଁ କହିବି ତ ଆପଣମାନେ ଯେଉଁମାନଙ୍କର ବୃଷ ରାଶି ଅଛି ସେମାନେ, ମୁଁ ମାନେ ସାଇଣ୍ଟିଫିକ ଅନୁସାରେ କିଛି କୌଣସି ରିଜନ୍ ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶି ସତର୍କ ରହିବା ପାଇଁ ଯାହା ସୂଚନା ଦିଆଯାଇଛି, ଯଦି ଆପଣ ବିଶ୍ୱାସ କରୁଛନ୍ତି ତ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ତାହା ସହିତ ଯେଉଁ ରହିଛି ଆମର ଟାଇମିଂ ରହିଛି, ଯେଉଁ ଟାଇମିଂଟା ଭାରତରେ ଯେଉଁ ସୂର୍ଯ୍ୟପରାଗ ଜୁନ୍ 10 ତାରିଖରେ ହେବ, ଦିନ 1:42 ସନ୍ଧ୍ୟା 6:41 ଯାଏ ରହିବ। ଏହି ସମୟରେ ଆପଣମାନେ ଯାହା ଯେଉଁ ନୀତି ନିୟମ ଅଛି ସେହି ଅନୁସାରେ ମାନିକି ରହିଯିବା ଉଚିତ, କାରଣ ଆ ପରେ ବି ମୁଁ ଭିଡ଼ିଓ ନେଇ ଆସିବି କ'ଣ କରିବାକୁ ପଡ଼ିବ କ'ଣ ନ କରିପାରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।